ନମସ୍କାର, ମୁଁ ସସ୍ମିତା। ଜଗତସିଂହପୁର ଡିଷ୍ଟ୍ରିକ୍ଟ କୁଜଙ୍ଗ ବ୍ଲକ ସାଇଲୋ ପଞ୍ଚାୟତର ହରିପୁର ଗ୍ରାମର ଦେଖିପାରୁଥିବେ କିଭଳି ବନ୍ୟା ସୃଷ୍ଟି ହେଇଛି, ଯାହାଫଳରେ ରାସ୍ତାଘାଟ ନୁହେଁ, ସମସ୍ତ ଚାଷ ଜମି ମଧ୍ୟ ନଷ୍ଟ ହୋଇଯାଇଛି। ପ୍ରତିବର୍ଷ ବନ୍ୟାରେ ଏମିତି ଚାଷ ଜମି ନଷ୍ଟ ହୁଏ। ଯେହେତୁ ମୁଁ ନୂଆ ଭିଡ଼ିଓଟି କରୁଛି, ଆଜି ମୁଁ ଭାବିଲି ଭିଡ଼ିଓଟି କରିବି ବୋଲି। ତେଣୁ ମୁଁ ଭିଡ଼ିଓଟି ଏଥିପାଇଁ କରୁଛି କି ସମସ୍ତ ଜିଲ୍ଲା ଉନ୍ନୟନ ଅଧିକାରୀ, ବ୍ଲକ ଉନ୍ନୟନ ଅଧିକାରୀ, ହର୍ଟିକଲଚର, ଏଗ୍ରିକଲଚର ଡିପାର୍ଟମେଣ୍ଟର ଅଫିସରମାନଙ୍କୁ ଏତିକି ନିବେଦନ କରିବି, ଯଦି ବି ଆପଣଙ୍କ ପାଖରେ ଏ ଭିଡ଼ିଓଟି ଯାଉଛି, ଆପଣ ତୁରନ୍ତ ଆପଣ ଆସି ଏଠାରେ ବନ୍ୟାର ପରିସ୍ଥିତି ଆକଳନ କରନ୍ତୁ ଏବଂ ଯାଞ୍ଚ କରନ୍ତୁ। ଅନେକ ଚାଷୀମାନେ ବହୁତ ମନ ଦୁଃଖ କରିଛନ୍ତି, କାରଣ ଚାଷ ଜମି ତ ଅନେକ ଋଣ ଆଣିକିରି ଚାଷ କାର୍ଯ୍ୟରେ ଲଗେଇଥାନ୍ତି। ଯେହେତୁ ମୁଁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍, ତେଣୁକୁ ମୁଁ ନିଜେ ମଧ୍ୟ ପ୍ରତ୍ୟେକ ଏସ୍ଏଚ୍ଜିଙ୍କୁ ଋଣ ଦେଇଛି, ଋଣ ଦେବାର ସାହାଯ୍ୟ କରିଛି ଏବଂ ସମସ୍ତଙ୍କୁ ସହାୟତା କରିଛି। ସେମାନେ ଋଣ ଆଣି କିପରି ଚାଷ କାର୍ଯ୍ୟ ଲଗାଇବେ, ସେଥିପାଇଁ ମଧ୍ୟ ଆମେ ମିଟିଂରେ ବୁଝେଇଛୁ। କାରଣ ଏଭଳି ପରିସ୍ଥିତି ଯଦି ସବୁ ବର୍ଷ ହେବ, ସେମାନେ କ'ଣ କରିବେ? ଆପଣ ଦେଖିପାରୁଥିବେ କିଭଳି ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଆଉ ଆପଣମାନଙ୍କର ସହଯୋଗ ନିହାତି ଦରକାର, ବ୍ଲକ ଉନ୍ନୟନ ଅଧିକାରୀମାନଙ୍କର ସହଯୋଗ ନିହାତି ଦରକାର। ଏହି ଭିଡ଼ିଓଟିକୁ ଅଧିକ ପରିମାଣରେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ରହିଲି, ଧନ୍ୟବାଦ।